ନିଆଁ ଜଳିବ ନିଆଁ ଜଳିବ। କିଙ୍ଗପିନ୍ ଠାରୁ ଦୂରରେ ପୋଲିସ, କେବେ ଗିରଫ ହେବ ମାଷ୍ଟର ମାଇଣ୍ଡ? ଓଏସ୍ଏସ୍ସି ଭିତରେ ପ୍ରଶ୍ନପତ୍ର ଲିକ୍ କିଙ୍ଗପିନ୍, ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ସଂଖ୍ୟା 25କୁ ବୃଦ୍ଧି। କାହିଁକି ତଦନ୍ତ ପରିସରକୁ ଆସୁନାହାନ୍ତି ଓଏସ୍ଏସ୍ସି ଅଧିକାରୀ? 23 ବର୍ଷ ସରକାରର ପୁରୁଷାର୍ଥ ଉପରେ ଉଠିଲା ପ୍ରଶ୍ନ। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଉ 2 ଶିକ୍ଷକଙ୍କ ସମେତ 8 ଗିରଫ ହେବା ସହିତ ମୋଟ ଗିରଫ ସଂଖ୍ୟା 25କୁ ବୃଦ୍ଧି ପାଇଛି, କିନ୍ତୁ ଏଯାଏଁ କିଙ୍ଗପିନ୍ ନିକଟରେ ପହଞ୍ଚି ପାରିନାହିଁ ପୋଲିସ। ଗିରଫ ଅଭିଯୁକ୍ତଙ୍କ ଠାରୁ 10 ମୋବାଇଲ, ଗୋଟିଏ ଟ୍ୟାବ୍ଲେଟ୍ ସହିତ 34,700 ଟଙ୍କା ଜବତ କରିଛି ପୋଲିସ। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କ ଘର ଓଡ଼ିଶାର ହୋଇଥିବା ବେଳେ ଏମାନେ ମଧ୍ୟସ୍ଥି କାମ କରୁଥିଲେ। ପ୍ରଶ୍ନପତ୍ର ଲିକ୍ ମାମଲାରେ ଓଏସ୍ଏସ୍ସି କ୍ୟାମ୍ପସରେ ହିଁ କିଙ୍ଗପିନ୍ ରହିଛି, ଏବଂ ବାଲେଶ୍ୱର ଏସ୍ପି କିଙ୍ଗପିନ୍ଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଯଦି ସାମାଜିକ ଗଣମାଧ୍ୟମ, ଅନ୍ଲାଇନ୍ କୋଚିଂ ସେଣ୍ଟର ମାଧ୍ୟମରେ ଦଲାଲମାନେ ଏତେ ସହଜରେ ଛାତ୍ରଛାତ୍ରୀଙ୍କ ଡାଟା ପାଇପାରୁଛନ୍ତି, ତେବେ ଓଏସ୍ଏସ୍ସି କିପରି ଜାଣିପାରୁନି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ନା, ମୁଁ ତ ଭାବୁଛି ଓଏସ୍ଏସ୍ସିର ବଡ଼ ବଡ଼ ଯେମିତି ଅଫିସର ଅଛନ୍ତି, ତା ଦେହରେ ସମ୍ପୃକ୍ତ ଅଛନ୍ତି। କାହିଁକି ଏ ଏସ୍ପି ବାରମ୍ବାର କାହିଁକି କାହା ପ୍ରେସରରେ ଏଇସବୁ କଥା କହୁଛନ୍ତି ମୁଁ ଜାଣିନି। ଫାଙ୍କି ଦେବାକୁ ଚାହୁଁଛନ୍ତି ତଦନ୍ତ, ତାଙ୍କୁ ପରିସଭୂତରୁ, ଓଏସ୍ଏସ୍ସିର ପରିସଭୂତରୁ ଅଣାଯାଉନାହିଁ ବଡ଼ ବଡ଼ ଅଫିସରଙ୍କୁ। ଓଏସ୍ଏସ୍ସିକୁ ଟୋଟାଲି, ଓଏସ୍ଏସ୍ସିର ଯେତିକି ଡିପାର୍ଟମେଣ୍ଟ, ତାଙ୍କର କୌଣସି ଲୋକଙ୍କୁ ଅଣାଉନାହାନ୍ତି। ବାରମ୍ବାର କହୁଛନ୍ତି ଗୋଟେ ସେ ଗୋଟେ ଅନ୍ଲାଇନ୍ରେ ପାଠ ପଢ଼ା ହେଉଥିଲା, ଏମିତି ଇଆଡ଼ୁ ସିଆଡ଼ୁ ଗୋଟେ ଇଏ କରାହେଇକି ଫାଙ୍କି ଦେଉଛନ୍ତି ବାରମ୍ବାର। କିନ୍ତୁ ମୂଳ ଯେଉଁ ମୂଳ ଯେଉଁ ହୋଇଛି, ଯେଉଁ ଦଲାଲମାନଙ୍କୁ ଧରୁଛନ୍ତି, କିନ୍ତୁ ମୂଳ ଯେଉଁ ଓଏସ୍ଏସ୍ସିର ଯେ ମୂଳ ଯିଏ ପିଲାମାନଙ୍କ ଆନ୍ଦୋଳନ ଯେଉଁ କହୁଥିଲେ ଯେ ଏଇଠି ହିଁ ଓଡ଼ିଶାର କିଙ୍ଗ ଅଛନ୍ତି, ଏଇଠି ଅଛନ୍ତି, କିନ୍ତୁ ଏସ୍ପି କାହିଁକି ତାଙ୍କୁ ତଦନ୍ତ ପରିସଭୁକ୍ତକୁ ଆଣୁନାହାନ୍ତି, ସେଇଟା ବହୁତ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ଓଡ଼ିଶାବାସୀଙ୍କ ଇଏରେ। ଏପଟେ ଅଭିଯୁକ୍ତମାନେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ସମେତ ବିଭିନ୍ନ ସୋସିଆଲ ମିଡିଆ ଗ୍ରୁପ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ କଣ୍ଟାକ୍ଟ କରୁଥିଲେ। ଏହି ଗ୍ୟାଙ୍ଗ ପ୍ରିଣ୍ଟିଂ ପ୍ରେସ୍ର ମକ୍ କପିରୁ ପ୍ରଶ୍ନପତ୍ର ଲିକ୍ କରିଥିଲେ ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି। ଅନ୍ୟ ଦିଗକୁ ନେଇ ମଧ୍ୟ ତଦନ୍ତ ଚାଲିଥିବା ସେ କହିଛନ୍ତି। ସେପଟେ ଏସ୍ପିଙ୍କ କଥାକୁ ଆଶାୟୀ ଏବଂ ବିଭିନ୍ନ ପ୍ରବେଶିକା ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ ସହଜରେ ଗ୍ରହଣ କରିପାରିନାହାନ୍ତି। ଏଇ କେସ୍ରେ ଆମେ ପ୍ରିଭିୟସ୍ଲି ଅଲରେଡ଼ି 3 ଜଣଙ୍କର ବିଷୟରେ ଆମେ ପାଟନାର ଆକାଉଣ୍ଟାଣ୍ଟ ଜେନେରାଲ ଅଫିସ୍କୁ, DEO କନ୍ଧମାଲ ଆଉ DEO ଯାଜପୁରକୁ ଅଲରେଡ଼ି ଆମେ ଚିଠି କରିଥିଲୁ ତାଙ୍କ ବାବଦରେ ଡିପାର୍ଟମେଣ୍ଟାଲ ଇନକ୍ୱାରି କରିବା ପାଇଁ। ଏଇ 8 ଜଣ ଆକ୍ୟୁଜ୍ ମଧ୍ୟରେ ମଧ୍ୟ 2 ଜଣ ଏମିତି ଅଛନ୍ତି, ଯେଉଁଥିପାଇଁ ଆମେ DEO ବାଲେଶ୍ୱରକୁ ବର୍ତ୍ତମାନ ଚିଠି କରୁଛୁ ଫର୍ ଡିପାର୍ଟମେଣ୍ଟାଲ ଆକ୍ସନ। ଆମର ଡିଟେଲ ଆକ୍ୟୁଜ୍ ଡିଟେଲ ବି ଆମେ ସେୟାର କରିଦେବୁ। 2 ଜଣ ଆକ୍ୟୁଜ୍ ଆମର ଅଛନ୍ତି, ଯାହା ବାବଦରେ ଆମେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରକୁ ଲେଖିବୁ। ଗତ ଜୁଲାଇ 16ରେ ଓଏସ୍ଏସ୍ସି ସିଭିଲ ମେନ୍ ପେପର ଲିକ୍ ପ୍ରଘଟ ମାମଲା ସାମ୍ନାକୁ ଆସିବା ପରେ ରାଜ୍ୟବ୍ୟାପୀ ସୃଷ୍ଟି ହୋଇଛି ଆଲୋଡ଼ନ। ମାମଲାରେ ଓଏସ୍ଏସ୍ସି ଚେୟାରମ୍ୟାନଙ୍କ ସ୍ପଷ୍ଟୀକରଣ ସହିତ ସିବିଆଇ ଦ୍ୱାରା ତଦନ୍ତ କରିବାକୁ ଦାବି ଜୋର ଧରିଛି। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।